ଜାଣିଛୁ ଆମ କଲେଜ ଗୋଟେ ଝିଅଟେ ହେଇଛି କାଚ ମାର୍କା ଝିଅଟେ କାଚ ମାର୍କା ସିଏ ତ ଭାଉଜ ହବ ତୁ ଖାଲି ଯାହାକୁ ଦେଖୁ ମୁଁ ଯଦି ଯାହାକୁ ଦେଖିବି ତୁ ଖାଲି କହୁଛୁ ସିଏ ତ ଭାଉଜ ଆଉ ମୁଁ କଣ ଏକୁଟିଆ ନାଥି ହେଇକି ରହିବି ଏଇଟା ଠିକ କରୁନୁ ତୁ ମତେ ଭାରି ବାଧୁଛି ମୁଁ 102 କି ଫୋନ କରେ 102 କି ଫୋନ କରେ ଏକେ ଶୁଣୁ ଆଉ ଫୋନ କରିବେ ତୋର କଣ ହଉଛି ମତେ କହୁନୁ ମତେ କହ ମୁଁ ବଇଛି ରାଜୁ ଆମ ଘରୁ ଚା ପିଇବାକୁ ଆଇଥିଲା ହଁ ଚା ବାହାନାରେ ମୋ ମାଇକିନା ଟାକୁ ନେଇ ପଳେଇ ଶଳା ମାଇକିନା ଟାକୁ ତ ନେଲୁ ଶଳା ହାଟରୁ ଯା ପରିବା ତାକୁ ବି ନେଇ ପଇଲା ବିଲାତି କିଲୋ ବା 100 ଟଙ୍କା ହେଲା ତାକୁ ନେଇଯାଇଛି ନା ଛାଡି ଯାଇଥିଲେ ସିନା ମୁଁ କଣ୍ଟା କଟି ଖାଇଥାନ୍ତି ଇଏ ଭାଇ ରେ ଆଉ କଣ କରିବା କହ ସେ ଦେଖିଛୁ ସେ କୁଆଡେ ଯାଇଛି ତୁ ଦେଖିଛୁ ଶଳା ସେଇପଟେ ମୁଁ କେମିତି ଦେଖିବି ଶଳା ମୁଁ ତ ଆରେ କଣ ହେଇଛି ଶୁଣୁ ଆମ ଘରେ ପଟେ ପଟେ ଯାଇଛନ୍ତି ବିଲାତି ପଡିଥିଲା 2-3ଟା ପଡିଥିଲା ତାହେଲେ ସେଇ ବିଲାତି ମୋର 4ଟା ପଡିଥିଲା ସେଇ ମୁଁ ଆଣିଥିଲି ଛାଡ ଆଉ ସିଏ ଗଲା ଛାଡେ ତୋ ପାଇଁ ଗୋଟେ ଝିଅଟେ ଦେଖିଛି ଆଉ ତୁ ଯଦି କହିବୁ ପ୍ରସ୍ତାବ ଖଣ୍ଡେ ପଠେଇବି ଆଉ ଶୁଣୁନୁ ଆଉ ତତେ ଲୋକେସନ ଟା କହୁଛି ଶୁଣୁ ଆମ ଗାଁର ଲାଷ୍ଟ ମୁଣ୍ଡକୁ ଯିବୁ ପଡିଆ ସିଧା ଯିବୁ ମଶାଣି ଘର ଯୋଉ ପୋଡା ପଡି ହୁଅନ୍ତି ସେଇଠି ବସିବୁ ରାତି 12ଟାରେ ଗୋଟେ ଅତୁଳ ଆଟମା ହଉଛି ତାରି ସାଙ୍ଗରେ ସେଟିଂ କରିଦେ ଆଉ ତୁ ତ ଯୋଉ ବେଲଜିଆ ବଦନ ପାଇଛୁ କୋଉ ଝିଅ ବି ତତେ ଅନେଇବ ଦୋକାନ କେତେ ଖୁସି ଦରକାର ବସୁନୁ ସିଏ ଯାହା ହେଲା ଆଉ ତୁ ଦେଖିଛୁ ସେ କୁଆଡେ ଯାଇଛୁ ଜାଣୁଛୁ ନାଇଁ ସାଙ୍ଗ ମୁଁ ତ ଦୁଃଖ ଲାଗୁଛି କଣ ମୋ ବିଲାତିଟା ନେଇଯାଇଛି ହଉ ତୁ ଘରକୁ ଯା ଆମେ ଘରକୁ ଗଲେ କିଛି ନାହିଁ ଶଳା କିଟୁଟା ମତେ ଶଳା ରଖେଇ ବସେଇ ଦେବ କହିଲା ଭାଇ ତମେ ଆଇଲ ଭାଉଜ କାଇଁ ଶଳା କହିବ ମାଇପ ଶଳା ସେ ଶଳା ମୋ ଗାଁରେ କେମିତି ଲାଗେ ମୁଁ ଜାଣିଛି ଯେ ମୁଁ ଏତେ କହୁଛି ସେଇଥିପାଇଁ ତୁ ମୁହଁରେ ଗାମୁଛା ଗୁଡେଇକି ନହେଲେ ବରଡା ପତ୍ର ପକେଇ ଘରକୁ ନୁଚି ଶଳା ବରଡା ପତ୍ର ବୁଲିଲେ କଣ ବଡିଟା ତ ରହିଯିବ ନା ଦେଖିଦେବ ଯଦି ଆରେ ସିଏ ମୁହଁ ନୁଚିବା ଦରକାର ନା ତୁ ଯା ଘରକୁ ବେଶୀ କଥା ଗପ ନା ଘରକୁ ଯା ଆମେ ଦେଖୁଛୁ ଏ ମାଇ ପଠାଡା ବାଜାରେ ମିଳୁଛି ହଜାରେ ସଉଦା ଦୋକାନୀ ବସିଛି କୁଥୁରି ଏଇଠି କିଆ ସାଡେ କୁଆଡେ ପହୁଛ ଏଇଟା ସରି ନାହିଁ ବୋଲୁ ଭାଇ ମାନେ ଗୋଟେ ମୁଁ କଥା କହୁଛି ଦେହକୁ ନବ ନାହିଁ କିନ୍ତୁ ବାହାର ଲୋକଙ୍କୁ ଡାକିବ କିନ୍ତୁ ସାଙ୍ଗମାନଙ୍କୁ ଡାକିବ ନାହିଁ କାରଣ ମୁଁ ବା ଅଙ୍ଗେ ଲିଭେଇ ଯାଇଛି ଆଜ୍ଞା ଓହୋ ରାଜୁ ମୋ ମାଇକିନା ଆମ ଘରକୁ ଆଇଲା ଚା ପିଇଲା ମୋ ମାଇକିନା ନେଇ ଗଲା ଶଳା ଯାହା ପରିବା ଆଣିଥିଲି ମୁଁ ହାଟ କରିଥିଲି ସବୁ ନେଲା ଚାଲିଛି କ୍ୟାମେରାଟା ଭାଇ ମାନେ ମୁଁ କହିସାରି ଭାଇ ମାନେ ସେ ଯୋଉ ଆ ସ୍ତ୍ରୀ କି ଯେ ନେଇକି ସେ ଟୋକାଟା ଦେଖିବ ରହିଥା ମୁଁ ତ ନେଇକି ଆସେ আসুন বে म्यूजिक बदल के ठीक से देखो एही ठाने की पड़ै अरे भाई अरे रो कुहे अरे भाई माने मु ता माइकिना को नहीं मु परिवा नहीं छि मानुची ता माइकिना को कैमरामैन नहीं छथि ओ भाई माने सुनंदु बहुत वीडियो बहुत लंबा हो जाउची आ हम चैनल को लाइक और सब्सक्राइब दरकार हमरो तमे तो तमरो भल पाइबा जल्दी करो जल्दी देखु जल्दी Thank you.